ପାହାଡ଼ି ଜଙ୍ଗଲ ଅଣଓସାରିଆ ରାସ୍ତା ଦିଗପହଣ୍ଡିରେ ରହିଛି ଡିକିଲି ଗାଁ। ଡିକିଲି ଗାଁକୁ ଦେଖିଲେ ଲାଗୁଛି ସତେ ଯେମିତି 25 ବର୍ଷର ସରକାରଙ୍କୁ ଶକ୍ତ ଚାପୁଡ଼ା। ସତରେ ଡିକିଲି ଗାଁ ଆଜି କାହିଁକି ଏତେ ଅବହେଳିତ, ଆଉ ଡିକିଲି ଗାଁରେ କ'ଣ ସରକାର ଅବହେଳା କରିଛନ୍ତି, ବିକାଶର ଏଠି କ'ଣ ଗୋଲାପୀ ଚିତ୍ର ରହିଛି ଦେଖିବେ ଏ ରିପୋର୍ଟରେ। ଏଇ ତ ଜୀବନ, ଜଙ୍ଗଲ, ପାହାଡ଼, ମକା ମଞ୍ଜି, ପାଣି, ବିଜୁଳି ସମସ୍ୟା ଆଉ ଚାଳକୁଡ଼ିଆ, ୟାକୁ ଯେମିତି ନିଜ ଭାଗ୍ୟ ଭାବି ଆଦରି ନେଇଛନ୍ତି 35 ଆଦିବାସୀ ପରିବାର। 23 ବର୍ଷର ସ୍ଥିର ସରକାରରେ ଆମ ଗାଁ ଆମ ବିକାଶର ବିକାଶ ତ ଦେଖୁଛନ୍ତି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ବଦଳାଇ ପାରିବ ତ ଡିକିଲି ଗ୍ରାମବାସୀଙ୍କ ବଞ୍ଚିବାର ଚିତ୍ର? ଗଞ୍ଜାମ ଗଜପତି ସୀମାନ୍ତରେ ଥିବା ଦିଗପହଣ୍ଡି ବ୍ଲକର ଏହି ଗାଁକୁ ଦୀର୍ଘ ବର୍ଷ ଭିତରେ ଖଣ୍ଡିଏ ରାସ୍ତା କେବଳ ମିଳିଛି, ବାକି ବିକାଶ ଏଠି ଅପହଞ୍ଚ। ସ୍ଥାୟୀ ବିଦ୍ୟୁତ ସଂଯୋଗ ହୋଇପାରିନି, କେତେବେଳେ ଅନ୍ଧାର ତ କେତେବେଳେ ଆଲୁଅ, ସୋଲାର ଲାଗିଛି ହେଲେ ଅଚଳ, ଆଉ ପିଇବା ପାଣି କହିଲେ ଗୋଟିଏ ନଳକୂପ, ସିଏ ବି ଅଧା ସମୟ ଖରାପ। ଏଇନେ ପାଣି ଆସୁଛି, ଏଇନେ ନାହିଁ, ବାଧ୍ୟ ହୋଇ ନଦୀ ନାଳକୁ ନିର୍ଭର କରୁଛନ୍ତି ଲୋକେ। ବୁଟ ଦେଉଛୁ, ଯେଉଁ ସରପଞ୍ଚ ହେଲେ ହଁ ବୁଟ ଦେଲା, ତମର ଗାଁ ଏମିତି କରିଦି, ସେମିତି କରିଦି, ସେମିତି କରିଦି, ଡ୍ୟାଙ୍କି କରିଦି, ମାଲ କରିଦି, ସବୁ କରିଦି ବୋଲେ ଖୁବ୍ କିଏ ହେଲେ କରିପାରିବେନି। ବର୍ଷା ହେଲାନି, କରେଣ୍ଟ ଜଳୁନି, ବଣୁ ଯାଇକିରି ଝିଅ ପିଲାମାନେ କାଠ ବିଡ଼େ ବିଡ଼େ ଧରି ଆଣିକି ଚୁଲି ଜାଳିକିରି ରୋଷେଇରେ ସେ ରୋଷେଇ ଛାଡ଼ରେ ସବୁ ପିଲାମାନେ କେନ୍ଦ୍ର ଆଣି ଖାଉଛି, ପାଣି ବି ମିଳୁନି, କରେଣ୍ଟ ନାହିଁ। ଏଇ ବର୍ଷ ବୋଲି ଏଇଟା ମକା ଖନ୍ଦ ଫୁଟିଲା, ବିଲ ବାଡ଼ ଫୁଟିଲା, ସବୁ ଆମେ ଏମିତି ଅବସ୍ଥାରେ ଆମେ ଛଡ଼ୁଛୁ। ଆମେ ବିନୁ ବାବୁ ଏତେ ବର୍ଷ ଅଛନ୍ତି କିନ୍ତୁ ଗାଁ ଆମ ଗାଁ ବୋଲି ପାଦ କେବେ ପକେଇ ନାହାନ୍ତି। ସୋଲାର ଦେଇଥିଲେ, ଆପଣ ସୋଲାର ଦେଇଥିଲେ କେତେ ବର୍ଷ, 4-5 ବର୍ଷ ଚାଲିଲା, ଏ ବର୍ଷ ହେଲା କିନ୍ତୁ ସୋଲାର ବି ବନ୍ଦ। ସରକାର ବୋର୍ଡ ଦେଉଛୁ ଆଜ୍ଞା, ସରକାର ବୋର୍ଡ ଦେଉଛୁ, ସରକାର ବୋର୍ଡର ଟାଇମ୍ରେ ଆସୁଛନ୍ତି, ବୋର୍ଡ ଟାଇମ୍ରେ ଆସିଗଲି, ହଁ ଆମ ବୋର୍ଡ ଦେ ଏଇଟା ଦେବୁ, ସେଇଟା କରିଦେବୁ, ସେ କରେଣ୍ଟ ପଳେଇ ଆସିବ, ପଳେଇ ଆସିବ, ସେ ପଳେଇ ଆସିବ, ବୋର୍ଡ ମିଳିଲା ପଛରେ ଆଉ କିଏ ପାଦ ପକାଉନାହାନ୍ତି। ହଠାତ୍ କାହାର ଦେହ ଖରାପ ହେଲେ 15 କିଲୋମିଟର ଦିଗପହଣ୍ଡି ମେଡିକାଲ ଯିବାକୁ ପଡ଼େ। ଗାଁରେ ରହୁଥିବା ଆଦିବାସୀ ପରିବାର ମକା ଚାଷ ଉପରେ ନିର୍ଭର। ଚଳିତ ବର୍ଷ ମକା ଅଭାବରୁ ମକା ଚାଷ ପୋଡ଼ି ନଷ୍ଟ ହୋଇଯାଇଛି, ଯାହା ବି ଉତ୍ପାଦନ ହେଉଛି ସେଥିରୁ ଲାଭ ନାହିଁ। ସେହିପରି ଚାଳ ଛପର କୁଡ଼ିଆ ଭିତରେ ଦୁର୍ବିସହ ଭଳି ଜୀବନ କାଟୁଛନ୍ତି ଏମାନେ। ଏଭଳି ଆଦିବାସୀ ଗାଁର ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ମକା ପକା କରିଥିଲୁ, ସବୁ ମକା ପକା ସବୁ ପୋଡ଼ିଗଲା, ବର୍ଷା ବର୍ଷି ନାହିଁ, ଆଉ କ'ଣ କରିବୁ, ଏବେ ଲାଇଟ୍ ନାହିଁ, ପାଇଟ୍ ନାହିଁ, କରେଣ୍ଟ ନାହିଁ, ଯେଉଁ ସୋଲାର ଦେଇଥିଲେ ଆଜ୍ଞା ସେ ସୋଲାର ବି ବନ୍ଦ, ବର୍ଷା ହେଲା, ଏବେ ସେମିତି କାଟ ଜାଳିକି ଅସୁବିଧା ହେଲା ଆଜ୍ଞା, ବ୍ରହ୍ମପୁର ଦିଗପହଣ୍ଡି ଯିବା ପଡ଼ୁଛି ଆଜ୍ଞା। ଏଇ ଗାଁକୁ ଆଜି ସୁଦ୍ଧା ବିଜୁଳି ଆସିପାରି ନାହିଁ, ଏ ଗାଁକୁ ପାଣିର ସୁବିଧା ନାହିଁ, ଏ ଗାଁକୁ କୌଣସି ପ୍ରକାର ମୌଳିକ ସୁବିଧାରୁ ଆଦିବାସୀ ସମାଜ ବଞ୍ଚିତ ଅଛନ୍ତି। ଏଇ ସରକାର ଡିଣ୍ଡିମ୍ ପିଣ୍ଟୁଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ଆମେ ବହୁତ କିଛି କାମ କଲୁଣି, କିନ୍ତୁ କେବଳ କାଗଜ କଲମରେ ଅଛି, କିନ୍ତୁ ବାସ୍ତବ ରୂପରେଖ ଆପଣ ନଗ୍ନ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଆହୁରି ଗୋଟେ ଦୁଃଖର କଥା ହେଲା, ସୋଲାର ଦେଖନ୍ତୁ ଲାଗିଛି, କିନ୍ତୁ ବର୍ଷା ହେଲା ସୋଲାର ବି କାମ କରୁନି, କାର୍ଯ୍ୟକ୍ଷମ ହେଉନି। ଦାବି ଆମର ରହିବ ତୁରନ୍ତ ଏ ଗାଁକୁ ବିଜୁଳି ଦିଆଯାଉ, ପାଣିର ବ୍ୟବସ୍ଥା କରାଯାଉ। ଡିକିଲି ଗାଁର ଏହି ଆଦିବାସୀଙ୍କ ନିରୀହ ଆଖି କହୁଛି ଯେ ବିକାଶ ଆମ ଗାଁକୁ ଆଜି ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ଲୋକ ପ୍ରତିନିଧିଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ସେମାନଙ୍କର ପାଦ କେବେ ପଡ଼ିବ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡିକିଲି ଗାଁରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।